अरे हे अबे अब जस्ट जिया पूर्व ये सासू को झगड़ा लाଗୁଥିଲେ ତାକୁ କୋଳିଆ କୋଳି ହେଲେଣି। ତମେ କିଛି ବୁଝିପାରୁନ କି ସେଇଟା ବା ଚାଲିଥିଲା ତୋ ବାରି ପଛପଟ ବିଛୁଆତି ମୁଁ ଏଇଟା ବା ବର୍ତ୍ତମାନ ଚାଲିଲାଣି ଜହ୍ନ ସାଇଡରେ ତାରା ରାତିକି ଚାଲିବ ନାଗ ନାଗୁଣୀ ସେଇ ଟାଇମରେ ତମେ ବାହାରିବନି କିଏ କେତେବେଳେ ଗରଳ ଛାଟିବ ମୋ ଦୋଷ ଦବନି। ଗ୍ୟାସ୍ ସ୍ମେଲ୍ କରୁଛି। ବୋହୁ ରୋଷେଇ ସାରିକି ଗ୍ୟାସ୍ ବନ୍ଦ କରିନଥିଲେ କି? ନା ତ ମା ମୁଁ ରୋଷେଇ ଘରକୁ ଯାଇନି। ମାମା ମୁଁ ନିଜେ ଦେଖିଛି ଆମ ଘରକୁ ଯୋଉ ଗେଷ୍ଟ ଆସିଛି ରାଜୁ ସେ ହିଁ କିଚେନ ଘର ଭିତରୁ ଯାଇଥିଲା। ତା ମାନେ ସେ ରାଜୁ ଆମ ସମସ୍ତଙ୍କୁ ପୋଡ଼ି ମାରିଦେବାକୁ ଚାହୁଁଛି। ହେଇ ତ ସେ ବଦମାସ ଟୋକା ଆସିଲାଣି। ନାଇଁ ନାଇଁ ମାଉସୀ ମୁଁ ପାଣି